ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି? ଶୀତ ଦିନରେ ଭଲରେ ଥିବେ। ମୁଁ ଆଜି ବର୍ତ୍ତମାନ ସମୟ ହେଇଛି 5ଟା। ମୁଁ ଆଜି ବିଡ଼ା ବାନ୍ଧି ଯିବି। ତେଣୁ ଏଗୁଡ଼ାକୁ ତ ଆମ ପଟ ଆଳୁକା କୁହନ୍ତି, ତୁମ ପଟ କ'ଣ କୁହନ୍ତି କମେଣ୍ଟ କରିବେ। ପ୍ରଥମେ ତ ଥଣ୍ଡା କରକରରେ ମୁଁ ଯାକ ହୋଇ ଏହାକୁ ଗୁଡ଼େଇଲି ଏବଂ ଗୋଟିଏ ସ୍ଥାନରେ ବାନ୍ଧିକି ତାକୁ ବିଲକୁ ବୋହିବା ପାଇଁ ରେଡ଼ି କଲି। ଗାଡ଼ିଟି ଶିଶିରରେ ପଡ଼ିଥିଲା, ଟିକେ ପୋଛାପୋଛି ପରେ ପୁଣି ରେଡ଼ି ହେଇଗଲି ବିଲ ଯିବା ପାଇଁ। ଚାଲନ୍ତୁ ଯିବା, ବିଲ ଦେଖିବା। ସକାଳ 6ଟାରୁ ଭାଇ ଶୀତ ପ୍ରବଳ ଲାଗୁଥାଏ, ହେଲେ ବି ଗାଡ଼ିରେ ଯାଇକି ବିଲରେ ପହଞ୍ଚିଲି। ଦେଖିପାରୁଥିବେ ସବୁ ବିଲ ଏଗୁଡ଼ା ସବୁ ଯେତେ କଟା ହେଇଛି ସବୁ ବନ୍ଧା ହେବ। ବାସ୍, ମୁଁ ଧୀରେ ବିଲକୁ ଗଲି। ଶିଶିରର ପାଦ କ'ଣ ହେଇଯାଉଥାଏ, ତଥାପି କାମ କରିବାକୁ ବାଧ୍ୟ ହେଉଥାଏ, କାରଣ ଆଉ ବିଲରେ କାମ କରିବାକୁ କେହି ନାହାନ୍ତି। ପାଠ ପଢ଼ା ସହ ଏହି କାମ କରିବାକୁ ମଧ୍ୟ ପଡ଼ୁଛି। ଆପଣମାନେ କିଏ କରୁଛନ୍ତି, କମେଣ୍ଟ ନିହାତି ଜଣେଇବେ। 10 ଘଣ୍ଟା ପରିଶ୍ରମ ପରେ ମୋର ବନ୍ଧା କମ୍ପ୍ଲିଟ୍ ହେଲା ଏବଂ ମୁଁ ଗୋଟେ ଗୋଟେକି ମୁଣ୍ଡରେ ବୋହିକି ସେଥିରେ ଗଦା କଲି। ମୋ ସହ ମୋ ଭାଇ, ଭାଉଜ, ସରି, ଭାଇ ତ ନାହିଁ, ଭାଉଜ ଥିଲେ ଏବଂ ମୋ ଛୋଟ ଭଉଣୀ ଥିଲା। ତାଙ୍କ ଦ୍ୱାରା ଏଇ ସବୁ ଧାନକୁ ନେଇ ଗୋଟେ ଗୋଟେ କରି ସେଇ ଗଦାରେ ଏକାଠି ଜମା କଲି। ମୋର ବ୍ଲଗ୍ଟି ଏତିକିରେ ସାରୁଛି। ଧନ୍ୟବାଦ। ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛନ୍ତି, ଦୟାକରି ଟିକେ ସପୋର୍ଟ କରନ୍ତୁ, କାରଣ ଗୋଟେ ମିଡ଼ିଲ୍ କ୍ଲାସ୍ ପିଲା ଆଜ୍ଞା, କାମ କରିବା ସହ ଟିକେ ମୋର ସେଇ ନୀତିଦିନିଆ କାର୍ଯ୍ୟକୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଯାହାକୁ ପସନ୍ଦ ଆସୁଛି, ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଆଜିର ବ୍ଲଗ୍ ମୁଁ ଏତିକିରେ ଶେଷ କଲି।